कवि कहिले कले संख्या सुरासुर दिनंदित देव वृंद संख्यारी सुंदर तोरा गोर करा रविंद संघपति घितिपति व्रतम संख्यादिभूत गाय निकाय भाजाम मंगलाक्षण रूपक 16 कोटी पाठ करिछि बहिटीर ना है सिद्धांत दर्पण दीर्घ 23 वर्षर साधनार अंतरे विश्व को भेटीदेले कई खंड बाउंश नली रे अनंत अंतरिक्षर नभसुंबी अट्टालिका उपरे जाजुल्यमान ग्रह नक्षत्र तारका पुंजंकर गतिविध ना है पठारी से सिद्धांत दर्पण गोटे पदम बाहरी करिछि गोटे श्लोक कवि कहले संख्या सुरासु रुदिनंदित देव वृंदम कौन अर्थ बुझ सही संख्या सुरासु कौन संख्या सुरासु ना संख्यासुर युक्त असु असु समान संख्या सुरासु अदंत सरे दीर्घ हेला असु आज्ञा असुर अन्य नाम हेला प्राण पुराण रे संख्यासुर बोली गोटे असुर आज्ञा सुदर्शन चक्र माध्यम ग्रीवा छेदन करी मारिले भगवान नारायण कहीं मारिले तार कौन डिफेक्ट थला अवतार डाला मत्स्य रूप बाबा 10 अवतार भीतर से मरिबार कारणटा कौन कौन आज्ञा ना ब्रह्मांकर वेद पुथी की चोरी कलाए असुर आमे एया जानिछे ब्रह्मांकर वेद बुद्धि चोरी कला बोली बाबा ब्रह्मा संभाली पारलानी नारायण को डाकिला आज्ञा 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 केम डाकिला बाबूटा पद हो गोटे पद कवि हेले अभिमन्यु सामंत सिंहार बही हला प्रेम चिंतामणि बाबा गोटे धारी कन कले आज्ञा कौन कहले कला अनुगत जन के मानगु जीवारे
ବେଦପତି ବ୍ରହ୍ମାଙ୍କର ବେଦ ପୋଥି କି ଚୋରି କଲା କିଏ ନା ଶଙ୍ଖାସୁର ଆମେ ସମସ୍ତେ ଏହା ଶୁଣିଛେ। ବ୍ରହ୍ମା ନାରାୟଣକୁ ଚିନ୍ତା କଲା। ନାରାୟଣ ଉଦ୍ଧାର କଲେ ମତ୍ସ୍ୟ ରୂପରେ। ଆଜ୍ଞା ଆଜ୍ଞା ଆଜ୍ଞା। କିନ୍ତୁ କିନ୍ତୁ ମନରେ ଗୋଟିଏ ପ୍ରଶ୍ନ ଉଠେ। କଣ ଉଠିଲା ଆଜ୍ଞା? ଏ ଅସୁର ବ୍ରହ୍ମାଙ୍କର ବେଦ ପୋଥି କି କୋଉ ଦିନ ଚୋରି କଲା? ବାବା କେତେବେଳେ କଲା? କୋଉ ଟାଇମ ରେ କଲା? ସେ ଡେଟଟା କେବେ? ଆଜ୍ଞା କୋଉ ଡେଟରେ ଚୋରି ହେଲେ ପୁଲିସ ଷ୍ଟେସନରେ ଷ୍ଟେସନ ଡାଇରୀ ହବ। ଦେଖିବା ସେ ଡେଟଟା କେବେ? ଛାଡ ଖାଇ ଦିନ ମୂର୍ଖଟା ଭଲ ଛାଡ ଖାଇଦି। ଅବତାର ହେଲା ଭଗବାନଙ୍କର ଆଦି ଅବତାର ମୀନ ଅବତାର। ଆଜ୍ଞା ଆଜ୍ଞା ଆଜ୍ଞା। ଯାହା ଏଇ ଅବିଭକ୍ତ ଖୋର୍ଦ୍ଧା ମାଟିର ପୁଅ ଆଜ୍ଞା ଏବେ ନୟାଗଡ଼ରେ ଯାଉଛି। ବାଃ ବିକ୍ରମ ନରେନ୍ଦ୍ର ଗାଁ ନା ଏଇ ସୁନାବେଳା ପାଖରେ ଗଡବାଙ୍କୋଇ। ବିକ୍ରମ ନରେନ୍ଦ୍ର ବାଃ ଧାଡିଟିଏ କଲମ କଲେ। କଣ କହିଲ? କଲେ ଆଦ୍ୟ ଅବତାର ହଇଲ ମୀନ ସ୍ୱରୂପ ଜଳେ। ମୀନ ସ୍ୱରୂପ ଜଳେ, ମୀନ ସ୍ୱରୂପ ଜଳେ। ଶଙ୍ଖା ନାସି ବେଦ ଉଦ୍ଧାରି ଜେଲ ବ୍ରହ୍ମା ଗୁହେ। ପ୍ରଭୁ ମୀନ ଅବତାର ହେଲା। ବାବା ପ୍ରଥମ ଅବତାର ମୀନ ଅବତାର। କେତେ ବର୍ଷ ତଳେ ହେଲା? କେତେ ବର୍ଷ ଆଜ୍ଞା? ସତ୍ୟ ଯୁଗରେ ପ୍ରଭୁ ନେଲା 5ଟା ଅବତାର। ସେ କଣ ଆଜ୍ଞା? ମତ୍ସ୍ୟ ବାବା ବୋଲେ ମୀନ, ହଁ କଚ୍ଛପ, କଶ୍ୟପ, ବରାହ, ବରାହ, ବାମନ ଆଉ ନୃସିଂହ। ଇଏ ହେଲା 5 ଅବତାର। ସତ୍ୟ ଯୁଗଟା ବିତିବା ପାଇଁ କେତେ ବର୍ଷ ଯାଇଛି? ଆଜ୍ଞା ନା ସତ୍ୟ ଯୁଗର ପରମାୟୁ ହଉଛି ହଁ 17,28,000 ବର୍ଷ। ସତ୍ୟ ଯୁଗର ପରମାୟୁ। ତାପରେ ଭୋଗ ହେଇଛି କେତେ? କେତେ? ଯେମିତି ଗୁଡ ବେପାରୀ ଗୁଡ ବଣା ନେଲା ବେଳେ ମାଟି କାଟ କରେନି, ଆଜ୍ଞା 17,28,000 ବର୍ଷରୁ ସତ୍ୟ ଯୁଗଟି ଭୋଗ ହେଲା କେତେ? 1,28,000 ବର୍ଷ। ବାକି ଆଉ ସବୁ ମାଟି କାଟ ହେଇଗଲା, ବଣା କାଟ ସବୁ ବୁଡିଗଲା। ଆଚ୍ଛା ତାପରେ ତ୍ରେତୟା ଯୁଗର ପରମାୟୁ ହେଲା 12,96,000 ବର୍ଷ। ଭୋଗ ହେଲା କେତେ? ଭୋଗ ହେଲା କେତେ? ଆଜ୍ଞା ନା 92,000 ବର୍ଷ। ବାକି ସବୁ ମାଡ଼ ଖାଇଗଲା। ବାହ ବାହ। ଦ୍ୱାପର ଯୁଗ ହେଲା 8,64,000 ବର୍ଷ। ସେଥିରୁ ଭୋଗ ହେଲା କେତେ? 71,000 ବର୍ଷରେ ହଁ ଦ୍ୱାପର ବୁଡିଗଲା। ବାକି ସବୁ ମାଡ଼ ଖାଇଗଲା। କଳିଯୁଗ କଳିଯୁଗର ପରମାୟୁ ହଁ 4,32,000 ବର୍ଷ। ହଁ କିନ୍ତୁ ଯୋଉଦିନ କଳିଯୁଗକୁ 12 ବର୍ଷ ପୁରିବ ହଁ କଳି ବୁଡିଯିବ। କେତେ ବର୍ଷ ପୁରିବ? 12 ବର୍ଷ। ଯାହା ଯେମିତି ଗୋଟେ ବାଗରେ ଆଣିଥିଲ ଏଇଟା ଭୁଲ ହେଇଗଲା। କଣ ଭୁଲିବ? କଳିକି 12 ବର୍ଷ। ମୁଁ କଣ ସତ୍ୟ ଯୁଗର ଲୋକ? ଓ ମତେ ପରା ଧଇଲାଣି 51 ଆସିକି। ଆଉ 12 ବର୍ଷ କଣ? ଆରେ ଚଣ୍ଡାଳ, ହଁ ଇଏ 1200 ବର୍ଷ ବୋଲେ 12,000 ବର୍ଷ। ଓହୋ ମୁଁ ବୁଝିପାରିଲିନି। କଳି ଭୋଗ ହେଲାଣି କେତେ? କେତେ? ନା ଆଜି କି କଳି ଭୋଗ ହେଇଛି 5,184 ବର୍ଷ। ବାବା ବାବା। କଳି ବୁଡିବା ପାଇଁ ହଁ ପାଖାପାଖି ଆଉ